ହୋଲି ପୂର୍ବରୁ ଏହି ଦିନ ଆସିବାରେ ପିଏମ୍ କିଷାନର 13ତମ କିସ୍ତି ତାଲିକାରେ ଯାଞ୍ଚ କରନ୍ତୁ। ନାମ କେନ୍ଦ୍ରରେ ଥିବା ମୋଦି ସରକାର ସାରା ଦେଶରେ ଚାଷୀଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଳାଉଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇପାରିବ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12ଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। କୃଷକମାନେ ମଧ୍ୟ ବର୍ତ୍ତମାନ ଉତ୍ସାହର ସହିତ 13ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ହୋଲି ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 13ତମ କିସ୍ତି ମୁକ୍ତ କରିବାକୁ ଯୋଜନା କରିଛନ୍ତି। ଏହି ଯୋଜନା ଫେବୃଆରୀ 24 ତାରିଖ 2019 ଆରମ୍ଭ ହୋଇଥିଲା, ଅର୍ଥାତ୍ ଫେବୃଆରୀ 24 ତାରିଖ 2023 ଏହି ଯୋଜନାର 4 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଦିନ ସରକାର ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିପାରିବେ ବୋଲି ଆଶା କରାଯାଉଛି। ତେବେ ଏପର୍ଯ୍ୟନ୍ତ ସରକାର କୌଣସି ସରକାର ତାରିଖ ଘୋଷଣା କରିନାହାନ୍ତି। ଆଗାମୀ ଦିନରେ 13ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ବିଶ୍ୱାସ କରାଯାଏ।